ଦିନକର ଘଟଣା। ଦିନେ ଜଙ୍ଗଲରେ ଏକ ସିଂହ ଶୋଇଥିବା ସମୟରେ ଗୋଟେ ମୂଷା ତା ପିଠି ଉପରେ ନାଚିବାକୁ ଲାଗିଲା। ହଠାତ୍ ସିଂହର ନିଦ ଭାଙ୍ଗିଗଲା। କିଏ ସେ? କିଏ ସେ ନାଚୁଛି ମୋ ପିଠି ଉପରେ? ନିଦ ଭାଙ୍ଗିଗଲା। ଏ ଦୁଷ୍ଟ ମୂଷା, ତୋର ଏତେ ସାହସ, ମୋ ପିଠି ଉପରେ ନାଚୁଛୁ? ମୋ ନିଦ ଭାଙ୍ଗିଗଲା। ଆଜି ତତେ ମୁଁ ମାରିକିରି ଖାଇବି। ମୂଷା ଡରିଯାଇ ସିଂହକୁ ଅନୁରୋଧ କଲା, ସିଂହରାଜା, ସିଂହରାଜା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ ତୁମକୁ କଥା ଦେଉଛି, ତୁମର ଅସୁବିଧା ସମୟରେ ମୁଁ ତୁମକୁ ସାହାଯ୍ୟ କରିବି। ମୂଷାର ଏହି ସାହସିକତା ଦେଖି ସିଂହ ମୂଷାକୁ ପରିହାସ କଲା ଓ ତାକୁ ଯିବାକୁ କହିଲା। ଏ ମୂଷା, ତୁ ଏତେ ଛୋଟ ଜୀବ, ତୁ ମୋର କ'ଣ ସାହାଯ୍ୟ କରିବୁ? ହଉ ହଉ, ଯା ଯା, ତତେ ଆଜି ମୁଁ ଛାଡ଼ିଦେଲି। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଶିକାରୀମାନେ ଜାଲ ବିଛେଇଥିଲେ। ସେହି ଜାଲରେ ସିଂହ ରାଜା ପଡ଼ିଗଲା। ସିଂହ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଜାଲରୁ ମୁକୁଳି ପାରିଲା ନାହିଁ। ସିଂହ ରାଜା ଜୋର ଜୋର ଗର୍ଜନ କରିବାକୁ ଲାଗିଲା। ତାର ଗର୍ଜନ ଜଙ୍ଗଲ ସାରା ବ୍ୟାପିଗଲା। ସେହି ବାଟ ଦେଇ ମୂଷା ଯାଉଥିଲା ଓ ସିଂହର ଗର୍ଜନ ତାକୁ ଶୁଭାଗଲା। ତାକୁ ଲାଗିଲା, ସିଂହ ନିଶ୍ଚିତ କୌଣସି ବିପଦରେ ପଡ଼ିଛି। ମୂଷା ସିଂହ ପାଖରେ ପହଞ୍ଚି ଦେଖେ ତ ସିଂହ ଜାଲରେ ଫସିଯାଇଛି। ତୁରନ୍ତ ମୂଷା ତାର ତୀକ୍ଷ୍ଣ ଦାନ୍ତରେ ଜାଲକୁ କାଟିଦେଲା। ସିଂହ ଜାଲରୁ ମୁକୁଳି ମୂଷାକୁ ଧନ୍ୟବାଦ ଜଣାଇଲା। ଏ ମୂଷା, ମୋତେ ଆଜି ତୁ କ୍ଷମା କରିଦେ। ଆଜି ତୁ ମୋର ଜୀବନ ବଞ୍ଚେଇଲୁ। ଏତେ ମୁଁ ଛୋଟ ଜୀବ ଭାବିକିରି ବହୁତ ବଡ଼ ଭୁଲ କରିଥିଲି। ଯାହା ହଉ, ତୁ ମୋର ଆଜି ମୋ ଜୀବନ ବଞ୍ଚେଇଲୁ। ଧନ୍ୟବାଦ। ସାଙ୍ଗମାନେ, ଏଥିରୁ ଆପଣମାନେ କ'ଣ ଶିକ୍ଷା କଲେ? ଜୀବନରେ କେବେ କାହାକୁ ଛୋଟ ବୋଲି ଭାବିବେ ନାହିଁ। କେହି ନା କେହି କେତେବେଳେ ନା କେତେବେଳେ ଆପଣମାନଙ୍କର ସାହାଯ୍ୟରେ ନିଶ୍ଚିନ୍ତ ଆସିପାରେ।